ଆମର ଗଜପତି ଜିଲ୍ଲାରେ ମଣ୍ଡି ଯେଉଁ ଇନାଗ୍ରେସନ୍ ହୋଇଥିଲା କାଲି, ସେଇଟା ଆକ୍ଚୁଆଲି ଡିଷ୍ଟ୍ରିକ୍ଟ ଲେଭେଲ୍ ମିଟିଂ ଦୁଇଥର ମିଟିଂ ହୋଇଥିଲା। ସେ ମିଟିଂରେ ମାନେ ଫାଇନାଲ୍ ହୋଇଥିଲା 23 ତାରିଖରେ ମାନେ ଓପନ୍ କରିବା ପାଇଁ, କିନ୍ତୁ ତା ମାନେ 7 ଦିନ ପରେ 30 ତାରିଖରେ କାଲି ଇନାଗ୍ରେସନ୍ ହେଲା। ଯେଉଁ ଇନାଗ୍ରେସନ୍ରେ ମୋହନ MLA କେ ଡକା ହୋଇନି, ଫର୍ମାଲି ମୋତେ ଫୋନ୍ କରିଥିଲେ ଆସିବା ପାଇଁ, କିନ୍ତୁ ଜିଲ୍ଲା ପ୍ରଶାସନ ଯେଉଁ BJD ଗୁଣ୍ଡାମାନଙ୍କୁ ଷ୍ଟେଜ୍ ଉପରେ ବସେଇକି ଯେଉଁ ମଣ୍ଡି ଇନାଗ୍ରେସନ୍ କରୁଛନ୍ତି, ଏଇଟା ଦୁର୍ଭାଗ୍ୟର ବିଷୟ। ଏଇଟା ମାନେ ବହୁତ ଥର ବି ରିପୋର୍ଟିଂ ବି ହୋଇଛି ଜିଲ୍ଲା ଆଡ଼ମିନିଷ୍ଟ୍ରେସନ୍କୁ, ମାନେ ଯେଉଁମାନେ ଗୁଣ୍ଡାମାନେ PRA ମେମ୍ବର ନୁହନ୍ତି କି ସରପଞ୍ଚ ନାହିଁ କି ସମିତି ମେମ୍ବର ନାହିଁ ଚେୟାରମ୍ୟାନ୍ କିଏ ବି ନଥାଇକି ଇନାଗ୍ରେସନ୍ ବି କରିଦେଉଛନ୍ତି, ଏଇଟା ପ୍ରୋଟୋକଲ୍ ହିସାବରେ ମାନେ ବହୁତ ଭୁଲ ଜିନିଷ ବୋଲିକି ଜିଲ୍ଲାପାଳଙ୍କୁ ବି ଜଣାଇ ଦିଆଗଲା। କିନ୍ତୁ ଜିଲ୍ଲାପାଳ ଆମେ ଆଉ ଭୁଲ ହେବନି ବୋଲିକି ପ୍ରତିଶ୍ରୁତି ଦେଇକି ବି ବାରମ୍ବାର ଭୁଲ ହେଉଛି। ଏଇଟା ମାନେ ଜିଲ୍ଲାପାଳଙ୍କୁ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍କୁ ମୁଁ ନିନ୍ଦା କରୁଛି, ଏମିତି ଗୁଣ୍ଡାମାନଙ୍କୁ BJD ଗୁଣ୍ଡାମାନଙ୍କୁ ସପୋର୍ଟ କରିକି ଏମିତି ଇନାଗ୍ରେସନ୍ ଏମିତି କରାଇବାର ମାନେ ଠିକ୍ ନାହିଁ ବୋଲିକି ମୁଁ ମାନେ ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛି। ନାଇଁ ନାଇଁ, ଏ ବର୍ଷ ବି ଆମର ମାନେ ମାନେ ମିଟିଂରେ ଯାହା ନିଷ୍ପତ୍ତି ନିଆହେଇଥିଲା ଏବେ କମେଇଲେ ବି ଫର୍ଦର ଆମେ ଗଭର୍ଣ୍ଣମେଣ୍ଟକୁ ଲେଖିକି ଆମେ ସେଇଟା ମାନେ ଯେତିକି ମାନେ ଗଜପତି ଜିଲ୍ଲାରେ ସବୁ ପ୍ରଡ଼କ୍ସନ୍ ଆମେ ନେବା ପାଇଁ ନିଷ୍ପତ୍ତି ନିଆହେଇଛି, ସେଇ ହିସାବରେ ଜିଲ୍ଲାପାଳ ମାନେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମେ ଗଭର୍ଣ୍ଣମେଣ୍ଟ ଲେଖିକି ସେ ସବୁଯାକ ମାନେ କ୍ଲିଅର୍ ଆଉଟ୍ କରିବୁ ବୋଲିକି ପ୍ରତିଶ୍ରୁତି ଦେଇଛନ୍ତି। ନାଇଁ ନାଇଁ, ଡିଷ୍ଟ୍ରିକ୍ଟ ସେଲ୍ ବି ଚାଲିଛି ଆମ ଜିଲ୍ଲାରେ, ଆନ୍ଧ୍ରା ପଳାଉଛି ଆମର ଯେଉଁ ମାନେ 2050ର ମାନେ ଯେଉଁ ରେଟ୍ ଫିକ୍ସ ହେଇଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର, ସେଇଟା ମାନେ 1300, 1400, 1500 ଭିତରେ ଆନ୍ଧ୍ରାବାଲା ନେଇଯାଉଛନ୍ତି, ଡିଷ୍ଟ୍ରିକ୍ଟ ସେଲ୍ ହେଉଛି ମାନେ ଯଦ୍ୱାରା କି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ନହେଲେ ଜିଲ୍ଲା ପ୍ରଶାସନ ମାନେ ଠିକ୍ ଷ୍ଟେପ୍ସ ନେଇପାରୁନାହାନ୍ତି। ସେଇଟା ଯେମିତି ନ ହେବ ବୋଲିକି ବି ଆମେ ମିଟିଂରେ ମାନେ ପ୍ରପୋଜାଲ୍ ଦିଆହେଇଥିଲା, ସେଇ ହିସାବରେ ଷ୍ଟେପ୍ସ ନେବେ ବୋଲି କହୁଛନ୍ତି। ଯଦି ନ ନେବେ ଆମେ ଚାଷୀମାନଙ୍କୁ ନେଇକି ଆନ୍ଦୋଳନ ଯଦି ଦରକାର ପଡ଼ିଲେ କଲେକ୍ଟର ଅଫିସ୍ ଘେରାଉ କରିକି ଆନ୍ଦୋଳନ କରିବା ପାଇଁ ବି ପ୍ରସ୍ତୁତ ଅଛୁ। ମଣ୍ଡିର ଅବ୍ୟବସ୍ଥା ଆମେ ଆଗରୁ ରିଟର୍ନଲି ଇନଫର୍ମ ଟୁ କଲେକ୍ଟର ଆଣ୍ଡ CSO, ସେମାନେ କୌଣସି ଚାଷୀର ସମସ୍ୟାକୁ ସମାଧାନ କରିବା ପାଇଁ ଚାହୁଁନାହାନ୍ତି। ସେମାନେ ମିଲର ଆଣ୍ଡ CSO ଆଣ୍ଡ ସେକ୍ରେଟେରୀ ଏମାନେ ସବୁ ଭାଗୁଆଳି, ସେମାନେ କମିଶନ ରହୁଛି ବୋଲି ସେମାନେ ଚାଷୀକୁ ମାରଣାନୀତି କରୁଛନ୍ତି, ଚାଷୀକୁ ଅଖା ଦେଉନାହାନ୍ତି, ଟ୍ରାନ୍ସପୋର୍ଟେସନ୍ ଦେଉନାହାନ୍ତି। ଚାଷୀକୁ ଆମର ନିୟରେଷ୍ଟ ମିଲରମାନଙ୍କୁ ଟେକ୍ କରିବା କଥା, ହାଡ଼ୁ ପାଳା ମାନେ ରାମଲିଙ୍ଗେଶ୍ୱରକୁ ଦେଉଛନ୍ତି କାଶୀନଗର ହାଡ଼ୁବାଙ୍ଗି, ଏମିତି ଡିଷ୍ଟେନ୍ସ କରି ମାନେ ଚାଷୀକୁ ହଇରାଣ ହରକତ କରୁଛନ୍ତି। 5 କେଜିରୁ 10 କେଜିର ଡିମାଣ୍ଡ କରିକି ନେଉଛନ୍ତି, ଏଫେକ୍ଟିଭ୍ ଟେଷ୍ଟ କରୁନାହାନ୍ତି। ଏସବୁ ମୁଁ ଅଲରେଡ଼ି ଆଗରୁ ଜଣେଇଛି, କିନ୍ତୁ ସେମାନେ ଏସବୁ ସମାଧାନ କରୁନାହାନ୍ତି। ନାଇଁ ନାଇଁ, ଟୋକେନ୍ ତ ଜେନେରେଟ୍ ହେଇଛି ଏବେ, କିନ୍ତୁ ଲାଷ୍ଟ ଇୟର୍ ଠୁ ମାନେ ଆଲଟମେଣ୍ଟ କମିଯାଇଛି ଚାଷୀ ସେଇଟା ମାନେ। କାଲି ବି ଆମର ବହୁତ ଚାଷୀ ସବ୍ କଲେକ୍ଟର କହିଲେ, CSOଙ୍କୁ କହିଲେ, କଲେକ୍ଟର ବି ସେ ବିଷୟ ମୁଁ ବୁଝିବି ବୋଲି କହିଛନ୍ତି। ନେକ୍ସଟ କଟନୀ ଛଟନୀ ଆକ୍ଚୁଆଲି FAQ ମଣ୍ଡିରେ ଟେଷ୍ଟ କରିବା କଥା, ଟେଷ୍ଟ କରୁନାହାନ୍ତି। ମିଲରବାଲା ସେ ହାତରେ ଦେଖିକିରି ସେ ମନ ଇଚ୍ଛା କଲର୍ ଫେଡେଡ୍ ଆଣ୍ଡ ଡଷ୍ଟ ଅଛି ଏସବୁ କହିକିରି 5-10 କେଜିରେ କାଟି ଦେଉଛନ୍ତି। ଏବେ ରାଜ୍ୟ ସରକାରଙ୍କର ଏଜେଣ୍ଟ ହିସାବରେ ଏମାନେ ଯେଉଁ ମିଲରମାନେ କଲେକ୍ସନ୍ କରିକି ପାର୍ଟିକୁ ଫଣ୍ଡିଂ କରୁଛନ୍ତି, ସେଥିପାଇଁ ସେମାନେ ପଛକୁ ମାନେ ଦେଖୁନାହାନ୍ତି। କ'ଣ ଆମର ଯାହା ଡିମାଣ୍ଡ ଅଛି ସେମାନେ ଶୁଣୁନାହାନ୍ତି, ଅଣଦେଖା କରି ଚାଷୀ ମାରଣା ନୀତି ଚଲେଇଛନ୍ତି ଗଜପତି ଜିଲ୍ଲାରେ। ମୁଁ ଆଗରୁ ଜଣେଇଛି ଯଦି ଚାଷୀକୁ ଏଇ ଟାଇପ୍ରେ ହେବ ବୋଲେ ଆମେ ଆନ୍ଦୋଳନ କରିବୁ, ଘେରାଉ କରିବୁ, ରାସ୍ତାରୋକ କରିବୁ, ଚାଷୀକୁ ଅଖା ଦେବ, ଟ୍ରାନ୍ସପୋର୍ଟେସନ୍ ଦେବ, ଆଉ ଯେଉଁ FAQ ଟେଷ୍ଟ କରିବ। ମୁଁ ଲାଷ୍ଟ ଟାଇମ୍ ଗୋଟେ ବାରେ ମାନେ ଆମ ହାଡ଼ୁବାଙ୍ଗି ସେ ମିଲର କହିଲା FAQ ମାନେ ଭଲ କ୍ୱାଲିଟି ବାଲା ନାହିଁ, ବୋଲା କ୍ୱାଲିଟି କାହିଁ ନାହିଁ, FAQ ଟେଷ୍ଟ କର ବୋଲି କହିଲି। FAQ ଟେଷ୍ଟ କଲାବେଳୁ ବିଲୋ 20% ଆସିଲା, ସେତେବେଳେ ସେ ରିସିଭ୍ କଲା। ଏମାନେ ଖାଲି ଲୋକଙ୍କୁ ଚାଷୀ ଭାଇ ଆୱାରନେସ୍ ନାହିଁ ନା, ସେଥିପାଇଁ ପ୍ରୋବ୍ଲେମ୍ ହେଉଛି। ଏମାନେ ଖାଲି ରଥ ଆଣ୍ଡ ଗ୍ରୀନ୍ ଫ୍ଲାଗ୍ କରିକି କଲେକ୍ଟର ଅଫିସ୍ରେ ହଲେଇଦେଲେ ହେଲାନି, ଏରିଆରେ ବୁଲିକିରି ରଥ ପ୍ରାନ୍ତ କରି ଏରିଆରେ ଆୱାରନେସ୍ ପ୍ରୋଗ୍ରାମ୍ କଲେ ଚାଷୀ ସେଇଟା ଜାଣିବ।
ଅସୁବିଧା ଅଛି, ଏରିଆ ଯାଉନାହାନ୍ତି, ଖାଲି ଏଠି ଫ୍ଲାଗ୍ ହୋଷ୍ଟିଂ କରିଦେଲେ ହେଇଗଲେ, ପେପର ଫ୍ଲାସ୍ ପ୍ରସାର ପ୍ରସାର ହେଇଗଲା ପରେ ସରିଲା କାମ ତାଙ୍କର ଡ୍ୟୁଟି। କିନ୍ତୁ ଚାଷୀ ଭାଇ କିଏ ଜାଣିପାରୁନାହାନ୍ତି। ଖାଣ୍ଡବାରେ ମୁଁ ବିଫୋର୍ ଲାଷ୍ଟ ଇୟର୍ ଯାଇଥିଲି, 6 ମାସ ହେଲା ଧାନ ଦେଇଛନ୍ତି, 6 ମାସ ହେଲା ଆମର ପେମେଣ୍ଟ ହେଇପାରିଲାନି। ମୁଁ ଯାଇକି ସେମାନଙ୍କୁ ଇଏ କରିବି, ପେପର ଫେପର କାଲା ବେଳେ ତାପରେ ପେମେଣ୍ଟ ହେଲା। ସିଏ ହିଁ ସେକ୍ରେଟେରୀ, ସିଏ ହିଁ ପ୍ରେସିଡେଣ୍ଟ, ସିଏ ତାଙ୍କର ଡାଇରେକ୍ଟର, ସିଏ ହିଁ ମିଲର ଓନର। ଚାଷୀର ସବୁ ଖାତା ନେଇକିରି ଉଠେଇ ଦେଉଛନ୍ତି, ଚାଷୀକି ପଇସା ଦେଉନାହାନ୍ତି, ମାଗିଲେ 5,000 2,000 ଏ ଟାଇପ୍ର ଦେଇକି ତାଙ୍କର ଲେଖା କ୍ଲିୟର କରୁନାହାନ୍ତି, ବର୍ଷ ବର୍ଷ ସଂଖ୍ୟା ସେମାନଙ୍କୁ ହଇରାଣ କରୁଛନ୍ତି। ମୁଁ କହିଲି କ'ଣ ପାଇଁ ଏସବୁ ଅସୁବିଧା ନା ଆଜ୍ଞା, ତାଙ୍କ ସେ ବଡ଼ ବଡ଼ ଲୋକ, ଆମେ ଚାଷ କରିବାକୁ ମାଗିଲେ ଚାଷ ଦେବେନି, ବିଲ ଦେବେନି, ଆମର ମାନେ ଅସୁବିଧା କରୁଛନ୍ତି, ସେଥିପାଇଁ ବୋଲି ଆମେ ପାଟି ଫିଟେଇ ପାରୁନୁ। ତମେ ନ ଫିଟେଇଲେ ଆହୁରି ତଳକୁ ପଳେଇବ ବୋଲି କହିଲି। ଆନ୍ଦୋଳନ କରିବୁ, ଘେରାଉ କରିବୁ, ଦରକାର ପଡ଼ିଲେ ହାଙ୍ଗର ଷ୍ଟ୍ରାଇକ୍ରେ ମୁଁ ବସିବି ଚାଷୀମାନଙ୍କ ପାଇଁ।